ଅନାବନା ଘାସ କୁଟା ଗଛପତ୍ର ଗୋବରରୁ ଆପଣ ଅଧ ଏକର ଜାଗାରେ 2 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏଥିରେ ଫସଲରେ ଯେଉଁ ବେକାର ଘାସ ଗୁଡ଼ାକ ଉଠୁଛି, ଆପଣ ବାଉଁଶ ପତ୍ର, ଚାଖୁଣ୍ଡା ପତ୍ର, କଦଳୀ ଗଛ, ଦଳ, ନିମ ପତ୍ର ଆଉ ପଶୁମାନଙ୍କର ଯେଉଁ ଖାଇକି ୱେଷ୍ଟ ହେଉଛି ସେ ଜିନିଷ ସବୁ, ଆଉ ଏଗୁଡ଼ି ସବୁକୁ ଆପଣ ପଇସାରେ ପରିବର୍ତ୍ତନ କରିଦେଇପାରିବେ। ବ୍ଲାକ୍ ଗୋଲ୍ଡ ବର୍ମି କମ୍ପୋଷ୍ଟ ତିଆରି ହେବ। ଏମିତି ଆପଣ ଗୋଟିଏ ବେଡ଼୍ ତିଆରି କରନ୍ତୁ, ଯଦି ଟାଇଟ୍ ମାଟି ଅଛି ତାହେଲେ ଆପଣ ଏମିତି କରିଦେବେ। ଏ କଦଳୀ ଗଛକୁ କାଟିକି ଏଇଟା କରାଯାଉଛି, ନଚେତ ଆପଣ ତଳେ ଗୋଟେ ପନି ପ୍ଲାଷ୍ଟିକ୍ ବି ବିଛେଇ ଦେବେ, ତା ଉପରେ ଏହାକୁ ବେଡ଼୍କୁ ସଜେଇବେ। ଇଏ ବେଡ଼୍ର ସାଇଜ 6 ଫୁଟ ଲମ୍ବା, 3 ଫୁଟ ଚଉଡ଼ା ଆଉ 2 ଫୁଟ ଉଚ୍ଚାଇ ରହିବ। ଆଉ ତା ଉପରେ ପୁଣି ଗୋବର ଆପଣ ଦେଇଦିଅନ୍ତୁ। ଇଏ କଦଳୀ ଗଛ ଜାଗାରେ ଆପଣ ସବୁ ଘାସ କୁଟାକୁ ଛୋଟ ଛୋଟ କାଟିକି ଆପଣ ୟୁଜ୍ କରିନେବେ। ଦଳ ତ ବହୁତ ପରିମାଣରେ ମିଳେ, ସେଇଟାକୁ ବି ଆପଣ ୟୁଜ୍ କରନ୍ତୁ, ସବୁ କମ୍ପୋଷ୍ଟ ବନିଯିବ। ଆଉ ତାପରେ ପୁଣି ଟିକିଏ ପାଣି ଛିଞ୍ଚି ଦିଅନ୍ତୁ, ଆଉ ପାଣି ଛିଞ୍ଚିକି ଆପଣ 5-6 ଦିନ ଛାଡ଼ି ଦିଅନ୍ତୁ। କାରଣ ତା ଭିତର ସେ ଯେଉଁ କଞ୍ଚା ଗଛ ଗୁଡ଼ାକ ଆମେ ଦେଇଥିଲେ ସେଠି ଗ୍ୟାସ୍ ଫର୍ମେସନ୍ ହେବ, ଜିଆ ଗୁଡ଼ାକ ମରିଯାଇପାରନ୍ତି। ଆଉ 5-6 ଦିନ ପରେ ପୁଣି ଆ ଉପରେ ଜିଆ ଆପଣ ଦେଇଦିଅନ୍ତୁ। ଜିଆ ଏସିନା ଫଟିଡ଼ା ଅଷ୍ଟ୍ରେଲିଆନ୍ ପ୍ରଜାତି, ଆଉ ନଚେତ ଜୟ ଗୋପାଳର ଆମର ଇଣ୍ଡିଆନ୍ ପ୍ରଜାତିର ଜିଆ 2 କିଲି ଏଥିରେ ଡାଲି ଦିଅନ୍ତୁ। ଆଉ ଡାଲିଲା ପରେ ଏଥିରେ ନା ଉପରେ ଛଣ ଭଲକରି ଢାଙ୍କିଦେବା ଦରକାର, କାରଣ ଛାଇ ଛାଇ ହେବା ବି ଦରକାର, ଆଉ ପକ୍ଷୀମାନେ ଜିଆ ଗୁଡ଼ାକୁ ଖାଇଯାଆନ୍ତି, ସେଥିରୁ ବି ବଞ୍ଚିଯିବ। ଆଉ ପୁଣି ଟିକିଏ ପାଣି ଦେଇଦିଅନ୍ତୁ। ଆଉ ପୁଣି ଟିକିଏ ମୋଟା କରିକି ଛଣ ୟା ଶୁଖିଲା ଘାସ ଆପଣ ଏଥିରେ ଉପରେ ଢାଙ୍କି ନିଅନ୍ତୁ ଭଲକରି। ବର୍ମି କମ୍ପୋଷ୍ଟ ଗୋବର ଅପେକ୍ଷା ବର୍ମି କମ୍ପୋଷ୍ଟରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସ୍ ଅଧିକ ମାତ୍ରାରେ ମିଳେ, ଜମିକୁ ଉର୍ବର କରେ, ଫସଲ ବଢ଼ିବା ପାଇଁ ସହାୟକ ଅଟେ। ଭୂସ୍ଖଳନ କମ୍ ହୁଏ, ମାଟିର ଜଳଧାରଣ ଶକ୍ତି ବଢ଼େ। ଏମିତି ପରିମାଣରେ ଆପଣ ସବୁ 30 ଦିନ ପରେ ଆପଣ ଏ କୁଟା ଗୁଡ଼ାକୁ ଆଗେ ହଟେଇ ଦିଅନ୍ତୁ। ହଟେଇକି ଉପରୁ ଉପରୁ ଆଗେ କାଢ଼ିବା ଚାଲୁ କରିବେ, କାରଣ ଜିଆ ଖାଦ ଜିଆ ଗୁଡ଼ାକ ଉପରୁ ଖାଇ ଖାଇ ତଳକୁ ଯାଆନ୍ତି। ଆଉ ଇଏ ସବୁ ବନିଗଲା, ମାନେ ଉପରୁ ଉପରୁ କାଢ଼ିନେଲେ ଜିଆ ଗୁଡ଼ାକ ତଳୁ ତଳକୁ ଚାଲିଯିବେ। ଆଉ ପ୍ରତିଦିନ ୟା 2 ଦିନ ଛାଡ଼ିକି ଆପଣ ଥରେ ଉପରୁ କାଢ଼ିନେବେ, ଖାଦ ଗୁଡ଼ାକ କାଢ଼ିନେବେ, ଜିଆ ଗୁଡ଼ାକ ତଳକୁ ତଳକୁ ଚାଲିକି ଚାଲିବେ। ୟାନିକି 30 ଦିନରୁ 45 ଦିନ ଭିତରେ ଆପଣଙ୍କର ଇଏ ଖାଦଟା ଫାଇନାଲ୍ ହୋଇଯିବ। ଲାଷ୍ଟ ଲେୟାର ଯେତେବେଳେ ପଡ଼ିବ ସେଗୁଡ଼ାକୁ ପୁରା ଖତ ସହିତ ସେ ଜିଆ ଗୁଡ଼ାକୁ ପୁଣି ଅନ୍ୟ ବେଡ଼୍କୁ ଟ୍ରାନ୍ସଫର୍ କରିଦେବେ। ଯଦି ବଡ଼ ପରିମାଣରେ କରୁଛନ୍ତି ତାହେଲେ ଏମିତିଆ ଜାଲିର ପ୍ରୟୋଗ କରନ୍ତୁ, ଏଥିରେ ଛାଣି ହୋଇଯିବ। ଆଉ ଜିଆ ଗୁଡ଼ାକ ବି ଏଥିରେ ଯେଉଁ ଅଣ୍ଡା ଜିଆ ଥିବେ ସବୁ ଅଲଗା ହୋଇଯିବ, ଏଇଟା ଅନ୍ୟ ବେଡ଼୍ରେ ଯିବ। ଏ ଜିଆ ଗୁଡ଼ାକ 300 ଟଙ୍କା କିଲୋରେ ବିକ୍ରି କରାଯାଉଛି, ଆଉ ଏଥିରୁ ବି ପଇସା ଇନକମ୍ ହେବ। ଆଉ ପୁଣି 25 କିଲୋ ବସ୍ତାରେ ଏଇଟାକୁ ଭରି ଦିଆଯାଏ, 5 ଟଙ୍କାରୁ 20 ଟଙ୍କା ପ୍ରତି କିଲୋ ଏଇଟା ବିକ୍ରି କରାଯାଏ। ଆଉ ପୁଣି ଆପଣ ମାନୁଆଲ ଏମିତି ଦେଶୀ ଯୋଗାଡ଼ରେ ବି ଆପଣ ଏଇଟାକୁ ଛାଣି ନେଇପାରନ୍ତି। ଆଉ ଏଥିରେ ଯଦି ଏଇଟା ଫସଲରେ ପ୍ରୟୋଗ କରାଯାଏ ତାହେଲେ ଏଥିରେ ଫସଲରେ ରୋଗ ପ୍ରତିରୋଧୀ ଶକ୍ତି ବି ବଢ଼େ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।